ବୌଦ୍ଧ ଜିଲ୍ଲା ତରଫରୁ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ଆଜି ବୌଦ୍ଧ ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ସ୍ତରରେ ଓ ମଣ୍ଡଳ ଓ ଶକ୍ତି କେନ୍ଦ୍ରମାନଙ୍କରେ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ସହିତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିସହିତ ସେବା ପକ୍ଷ 17/9/2022 ଠାରୁ 2/10/2022 ପର୍ଯ୍ୟନ୍ତର ଶେଷ ଦିନରେ ଅନ୍ତର୍ଗତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ଜିଲ୍ଲା ବିଜେପି ନେତୃବୃନ୍ଦ ସାମିଲ ହୋଇଥିଲେ। ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଯାୟୀ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ, ଖଦି ପୋଷାକ କିଣିବା, ଲୋକାଲ୍ ଫର୍ ଭୋକାଲ୍ ସହିତ ମୋଦିଜୀଙ୍କ ବିକାଶମୂଳକ ଶାସନ 8 ବର୍ଷ କାଳରେ ହୋଇଥିବା ବିଭିନ୍ନ ପ୍ରକାର ଯୋଜନାର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ଲୋକପ୍ରତିନିଧିଙ୍କ ସହିତ ଭାବ ବିନିମୟ ସହିତ କାର୍ଯ୍ୟକର୍ତ୍ତାମାନେ ମିଶି ପାଳନ କରିଥିଲେ। ଆଜିର ଏସବୁ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତିଙ୍କ ସହିତ ଜିଲ୍ଲା ବିଜେପି ନେତୃବୃନ୍ଦ ଶ୍ରୀ ମାଙ୍ଗୁଳି ଗାଈ ଗୌରିଆ, ଅଞ୍ଜନ କୁମାର ସାହୁ, ମନୋରଞ୍ଜନ ଦାସ, ନମିତା ରାଣୀ ଦାସ, ତାପସ କୁମାର ପଟ୍ଟନାୟକ, ପ୍ରେମାନନ୍ଦ ମିଶ୍ର, ରାଜକୁମାର ମେହେର, ବାମନ ବାରିକ, ସତ୍ୟାନନ୍ଦ ପାଣ୍ଡେ, ରବି ଦେଓ, ବିସି କେଶନ ପ୍ରଧାନ, ଶ୍ୟାମସୁନ୍ଦର ପୁରୋହିତ, ନବୀନ ହୋତା, ପୂର୍ଣ୍ଣଚନ୍ଦ୍ର ଗାଈ ଗୌରିଆ, ଶମ୍ଭୁ ପ୍ରଧାନ, ସବ୍ୟସାଚୀ ପାତ୍ର, ବ୍ୟମକେଶ ମହାପାତ୍ର, ନବୀନ ଗାଇଗୁରିଆ, ସଞ୍ଜୀବ ପ୍ରଧାନ, କୃଷ୍ଣଚନ୍ଦ୍ର ବସ୍ତିଆ, ରଞ୍ଜନ ଖେତି ପ୍ରମୁଖ ନେତୃବୃନ୍ଦ ଅଂଶଗ୍ରହଣ କରିଥିଲେ। ବୌଦ୍ଧର ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ।